ଫିଲ୍ମିପ୍ ରାଇଡ଼ର୍ରେ ରିଲିଜ୍ ହେଉଛି ଦୁଇଟି ବଲିଉଡ୍ ମୁଭି। ଶୁକ୍ରବାର ବକ୍ସ ଅଫିସରେ ଦ ଆକ୍ସିଡେଣ୍ଟାଲ୍ ପ୍ରାଇମ୍ ମିନିଷ୍ଟରକୁ ଟକ୍କର ଦେବ ଉରି ଦ ସର୍ଜିକାଲ୍ ଷ୍ଟ୍ରାଇକ୍। କାଶ୍ମୀରର ଉରି ଆର୍ମି ବେସ୍ କ୍ୟାମ୍ପ ଉପରେ ରହିଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିତ ଭାବରେ ପାକିସ୍ତାନ ଅଧିକୃତ ଅଞ୍ଚଳରେ ଭାରତୀୟ ସେନାର ସର୍ଜିକାଲ୍ ଷ୍ଟ୍ରାଇକ୍ ହିଁ ଉରି ଦ ସର୍ଜିକାଲ୍ ଷ୍ଟ୍ରାଇକ୍ର କାହାଣୀ। ଆଦିତ୍ୟ ଧର ନିର୍ଦ୍ଦେଶିତ ଏହି ଫିଲ୍ମରେ ବିକ୍ଷି କୌଶଲ, ୟାମି ଗୌତମ ଓ ପରେଶ ରାୱଲ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଭାରତୀୟ ସେନା କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ ଏବଂ ଏହାପରେ ଭାରତୀୟ ଯବାନଙ୍କ କାର୍ଯ୍ୟାନୁଷ୍ଠାନ ଆଦିକୁ ନିଖୁଣ ଭାବେ ପରଦା ଉପରକୁ ଆଣିବାକୁ ଏଥିରେ ଉଦ୍ୟମ କରାଯାଇଛି। 2016 ସେପ୍ଟେମ୍ବର 18 ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ହମଲାରେ କାଶ୍ମୀର ଉରି ବେସ୍ କ୍ୟାମ୍ପର 19 ଯବାନ ଶହୀଦ ହୋଇଥିଲେ। ସାରା ଦେଶ ଏହି ଆକ୍ରମଣର ବଦଲା ନେବାକୁ ଚାହୁଁଥିବା ବେଳେ 2016 ସେପ୍ଟେମ୍ବର 28-29 ମଧ୍ୟରାତ୍ରିରେ ହୋଇଥିଲା ସର୍ଜିକାଲ୍ ଷ୍ଟ୍ରାଇକ୍। ଆତଙ୍କବାଦୀଙ୍କ ଟ୍ରେନିଂ ଏବଂ ଲକ୍ଷ୍ୟବାଡ଼ିକୁ ଧ୍ୱଂସ କରି ସୁରକ୍ଷିତ ଭାବେ ଫେରି ଆସିଥିଲେ ଭାରତୀୟ ଯବାନ। ଏହି ଦେଶାତ୍ମକ ବୋଧ କାହାଣୀକୁ ଦର୍ଶକଙ୍କ ଥମ୍ସଅପ୍ ମିଳିବ ବୋଲି ପ୍ରଯୋଜକ ଓ ସାରା କ୍ରିଓ ଆଶାବାଦୀ ଅଛନ୍ତି। ରାଜନୈତିକ ଡ୍ରାମା ଉପରେ ଏପଟେ ଆଧାରିତ ଦ ଆକ୍ସିଡେଣ୍ଟାଲ୍ ପ୍ରାଇମ୍ ମିନିଷ୍ଟର ସହ ଯବାନଙ୍କ ସାହସିକତାକୁ ନେଇ ପ୍ରସ୍ତୁତ ଉରି ଦ ସର୍ଜିକାଲ୍ ଷ୍ଟ୍ରାଇକ୍ର ବକ୍ସ ଅଫିସରେ କଡ଼ା ମୁକାବିଲା ହେବ ବୋଲି ଆଶା କରାଯାଉଛି। ପର ଫ୍ୟାମିଲି ଡ୍ରାମା କି ଭିକ୍ଟିମ ହୋ। ମହାଭାରତ ମେ ଦୋ ଫ୍ୟାମିଲିଜ୍ ଥି। ଗାନ୍ଧୀ ଜୀ ନେ ଜୋ ଫୈସଲା ଲିଆ ହୈ ଉସ ପର ଆପକି ରାୟ କ୍ୟା ହୈ। ସୋନିଆ ଜୀ ମେରି ମାଆ ହୈ। बहुत गर्व है उन पे। अगर मैं इस पोजीशन में हूँ कि मैं प्रधानमंत्री के रूप में अपने कर्तव्य लोग चलाते ये देश की कहानी लिखते हैं और मैं उनकी कहानी लिखता हूँ। ये NSE तय करेगी इनकी समझ में आएगा। PMO हमें पाकिस्तान को समझाने का समय अब आ गया है। सर्जिकल स्ट्राइक की हिंदुस्तान अब चुप नहीं बैठेगा। ये नया हिंदुस्तान है, ये घर में घुसेगा भी।